ବାଲେଶ୍ୱରରେ ଭାରତ କେ ମନ୍ କି ବାତ୍ ମୋଦି କେ ସାଥ ଭ୍ରାମ୍ୟମାଣ ଗାଡ଼ିର ଶୁଭାରମ୍ଭ ବିଜେପି ପକ୍ଷରୁ ଶୁକ୍ରବାର ଦିନ କରାଯାଇଛି। ଏହି ଭ୍ରାମ୍ୟମାଣ ଗାଡ଼ିଟି ରାଜ୍ୟର 147 ବିଧାନସଭା ଓ 21 ଲୋକସଭା କ୍ଷେତ୍ରରୁ ଲୋକମାନଙ୍କ ଭିତରେ ଥିବା ଆଶା ଓ ଉପଦେଶକୁ ସଂଗ୍ରହ କରିବ। ଲୋକମାନେ ସେମାନଙ୍କର ସିଧାସଳଖ ମତାମତ ଗାଡ଼ି ପାଖରେ ଆସି ଭିଡ଼ିଓ ମାଧ୍ୟମରେ ଦେଇପାରିବେ। ଏଥିପାଇଁ ଅନଲାଇନ୍ ୱେବସାଇଟ୍ www.bharatkimankibat.com ଏବଂ ଟୋଲ୍ ଫ୍ରି ମୋବାଇଲ୍ ନମ୍ବର 6357171717 ରେ ମିସ୍ଡ କଲ୍ ଦେଇ ମତାମତ ଦେଇପାରିବେ ବୋଲି ବିଜେପି ରାଜ୍ୟ ସମ୍ପାଦିକା ଲେଖାଶ୍ରୀ ସାମନ୍ତ ସିଂହାର ଏହି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଥିଲେ। ମନ୍ କି ବାତ୍ ମୋଦି କେ ସାଥ ୟାର ଆଜି ଶୁଭାରମ୍ଭ ବାଲେଶ୍ୱର ଲୋକସଭାରେ ହେଲା, ଯେଉଁଥିରେ ଗୋଟେ ଭ୍ରାମ୍ୟମାଣ ଗାଡ଼ି ବୁଲିବ ଏବଂ ତା ସହିତ ଗୋଟେ ପରାମର୍ଶ ପେଟି ମଧ୍ୟ ରହିବ। ସାଧାରଣ ଜନତା, ଯୁବକ, ମହିଳା, କୃଷକ ସମସ୍ତେ, ସାଧାରଣ ନାଗରିକ ଏଥିରେ ତାଙ୍କ ପରାମର୍ଶ ଦେଇପାରିବେ। ଇଏ ପରାମର୍ଶ ସିଧାସଳଖ ସଂକଳନ ହୋଇକରି ଆମର ଯେଉଁଟା ସଂକଳ୍ପ ପତ୍ର ସେଇଟା ତିଆରି କରିବାରେ ସାହାଯ୍ୟ କରିବ। ଓଡ଼ିଶାରେ କ'ଣ କ'ଣ ଆବଶ୍ୟକତା ରହିଛି ରାଜ୍ୟ ସରକାରଙ୍କଠୁ ଏବଂ କେନ୍ଦ୍ର ସରକାରଙ୍କଠୁ, ଲୋକଙ୍କର କ'ଣ କ'ଣ ଅପେକ୍ଷା ରହିଛି, କ'ଣ କଲେ ଆହୁରି ସରକାର ଦାୟିତ୍ୱବାନ ହୋଇପାରିବେ, ଆହୁରି ସରକାର ଲୋକଙ୍କ ପାଖରେ ପହଞ୍ଚି ପାରିବେ, ଯେଉଁ ସରକାର ଲୋକଙ୍କର ମଙ୍ଗଳ ପାଇଁ ଯେଉଁ ବ୍ୟବସ୍ଥା କରାହୋଇଛି ଗଣତନ୍ତ୍ରରେ, ସେ ବ୍ୟବସ୍ଥା କେମିତି ଆହୁରି ଭଲରେ କାମ କରିବ, ଇଏ ସିଧାସଳଖ ନରେନ୍ଦ୍ର ମୋଦିଙ୍କର ଦୃଢ଼ ନେତୃତ୍ୱର ପରିକଳ୍ପନା। ଯେ ଜନତା ତାଙ୍କର ମତ ଦେବେ ସରକାର କେମିତି ଚାଲିବା କଥା, ତା ପାଇଁ ଗୋଟେ ୱେବସାଇଟ୍ ମଧ୍ୟ ହୋଇଛି www.bharatkimankibat.com। ଆଉ ଗୋଟେ ଟୋଲ୍ ଫ୍ରି ନମ୍ବର ମଧ୍ୟ ଅଛି 6357171717। ତେଣୁକରି ଏଥିରେ ମିସ୍ଡ କଲ୍ ମଧ୍ୟ ଦେଇକରି ଆପଣମାନେ ଆପଣଙ୍କର ମତାମତ ରଖିପାରିବେ। ଅନତ ଏ ଗାଡ଼ି 7 ଆସେମ୍ବ୍ଲି ଏବଂ ପୁରା ବାଲେଶ୍ୱର ଲୋକସଭା କ୍ଷେତ୍ରରେ ବୁଲିବ ମାସ ତମାମ। ସେଥିରେ ସାଧାରଣ ଜନତା ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ ଆଣିକି ଆପଣଙ୍କର ପରାମର୍ଶ ସେଥିରେ ଦେବେ। ମହିଳା ସଶକ୍ତିକରଣ, ଯୁବକ ସଶକ୍ତିକରଣ, ସାମାଜିକ ନ୍ୟାୟ, ଆଇନ ଶୃଙ୍ଖଳା, ସ୍ୱାସ୍ଥ୍ୟ, ଶିକ୍ଷା, ବୈଦେଶିକ ନୀତି, ରାଷ୍ଟ୍ରୀୟ ସୁରକ୍ଷା, ଏମିତି 12 ବିଷୟ ଉପରେ ଆପଣ ଆପଣଙ୍କର ମତାମତ ରଖିପାରିବେ। ଆଉ ମୁଁ ଆଶା କରିବି ଯେ ଗଣମାଧ୍ୟମର ସହାୟତାରେ ଏବଂ ସାଧାରଣ ଜନତା ଆଗେଇ ଆସିବେ ତାଙ୍କର ମୂଲ୍ୟବାନ ମତାମତ ଦେବା ପାଇଁକି, ଯେଉଁଟା ହେଉଛି ପ୍ରକୃତ ଅର୍ଥରେ ଗଣତନ୍ତ୍ର ହେବ, ଜନତାଙ୍କର ସରକାର ଗଠନ କରିବା।